ଭଗବାନ ତମମାନଙ୍କର ମଙ୍ଗଳ କରନ୍ତୁ। ଧନ ଜନ ବିଦ୍ୟା ବୁଦ୍ଧି ଜଗନ୍ନାଥ ଆୟୁଷ ଦେଇଥାନ୍ତୁ। ଭଗବାନ ରୋଗ ବ୍ୟାଧି ଖଣ୍ଡ ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ। ଦେଖି ମୁହଁ ଆପଣମାନଙ୍କୁ ଦେଖି। ସ୍ୱାଗତ କରୁଛି ସାଇ ଏ ସେଲିନ ଗୁଡ୍ ଓଡ଼ିଆ ମର୍ଣ୍ଣିଂ ବ୍ଲଗ୍ର କହିଦେଲୁ। ଆଉ ଗୁଡ୍ ଗୋଟେ ମର୍ଣ୍ଣିଂ ଫ୍ରେଶ୍ ନୂଆ ସାଙ୍ଗମାନେ। ବ୍ଲଗ୍କୁ। ଏଠି ବାବୁ ଆମର କହ ଟିକେ। ଉଠିଲେ, ଉଠିକି ଟିକେ ଗଡ଼େଇ ତଡ଼େଇ ହେଉଛନ୍ତି। କହ ଟିକେ, କହ। ତାର ଟିକେ ନିଦ ଭାଙ୍ଗିନି, ଅଳସ ଟିକେ ଭାଙ୍ଗୁଛନ୍ତି। ବାବୁ ଏଥର ଉଠିଲେ, ଆସିଲେ ମୁହଁ ଧୋଇବାକୁ। ତାର ମୁଡ଼ଟା ଆଜି ପୁରା ଖରାପ ଅଛି। ସକାଳୁ ଉଠିକି ଟିକେ କାନ୍ଦିଲା। ଏଠି ସେ ଦାନ୍ତ ଘଷୁଛି, କାରଣ ଯେହେତୁ ସେ କୁଳି ଜାଣିନି, ସେଥିପାଇଁ ତାକୁ ଖାଲି ବ୍ରସ୍ରେ ଘଷା ହେଉଛି, ପେଷ୍ଟ ଦିଆହେଉନି। ଏଠି ବାବୁଙ୍କୁ ଦେଇଥିଲି ପାଣି ପିଇବାକୁ, ସେଠି ବସିକି ବାହାନା ମାରୁଛନ୍ତି। କାଲିର ବାସନ ସବୁ ମାଜିକି ରଖିଥିଲି। ଏଠି କାଲିର ବାସନ ସବୁ ମାଜିକି ରଖିଦେଇଥିଲି। ତାପରେ ରୋଷେଇ ଆରମ୍ଭ ତାକୁ ତା ବାସନ ଷ୍ଟାଣ୍ଡରେ ସବୁ ରଖିଦେବି। ବାବୁଙ୍କର ଫରମାଇଶରେ ହେବ ଆଳୁ ଚୁନି ଭଜା, ସେଥିପାଇଁ ମୁଁ ଆଳୁକୁ ଚୋପା ଛଡ଼େଇ ଦେଉଛି। ସବୁ ଆଳୁର ଚୋପା ଛଡ଼େଇ ଦେଲେଣି। ମୁଁ ତାକୁ ଏଠି ସରୁ ସରୁ କରି ଯୋଗାଡ଼ ଦେଉଛି, କାରଣ ଚୁନି ଭଜା ହେବ। ଦେଖନ୍ତୁ, ଏଠି ଆଳୁ କଟା ରେଡ଼ି ହେଇଗଲାଣି। ପିଆଜ କଞ୍ଚା ଲଙ୍କା ବି ଟିକେ କାଟି ନେଇଛି। ଏଠି କଡ଼େଇ ବସେଇକି କିଛି ତେଲ ଦେଲି, ସୋରିଷ ଫୁଟଣ ପାଇଁ ଦେଲି। ପିଆଜ ପକେଇ ଟିକେ ଭାଜି ଦେଲା ପରେ ସିଏ ଖାଇଲେ। ଆମେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଏଠି ବାବୁଙ୍କର ଠାକୁର ପୂଜା ସରିଲାଣି, ତା ଭିତରେ ଆମର ଭଜା ବି ରେଡ଼ି ହେଇଗଲାଣି। ଏଠି ଆମର ଆଳୁ ଭଜା ହେଇଗଲା ଦେଖନ୍ତୁ ରେଡ଼ି। କେମିତି କଲର୍ ଦେଖାଯାଉଛି। ଚାଲନ୍ତୁ ଏବେ ଏଠି ବାବୁଙ୍କୁ ଭାଇନା ଖାଇବାକୁ ଜଣେ ଦେବା। ଆସିଥିଲେ ଚାଉଳ ମାଗିବା ପାଇଁ। ମୋ ପୁଅ ଏଠି ନେଇକି ଚାଉଳ ଦେଲା। ଧନ ଜନ ବିଦ୍ୟା ବୁଦ୍ଧି ଜଗନ୍ନାଥ ଆୟୁଷ। ଏମାନେ ଗାଁକୁ ବହୁତ ଆସନ୍ତି, ଆମର ଏଠି କିନ୍ତୁ ବହୁତ ଆସୁଛନ୍ତି। ମୋ ପୁଅକୁ ଆଶୀର୍ବାଦ କଲେ, ସେ ତାଙ୍କର ପଳେଇଲେ। ବାବୁ ଆମର ଏଠି ବସିଗଲେ ପଖାଳ ଖାଇବା ପାଇଁ, କାରଣ ଯେଉଁ ଭଳିଆ ଭାବରେ ଖରା ହେଉଛି, ସେ ଆଉ ଗରମ ଭାତ ଖୋଜୁନାହାନ୍ତି, ଖାଲି କହୁଛନ୍ତି ପଖାଳ ଦିଅ ମୋତେ। ମୁଁ ପଖାଳକୁ ଚୁନି ଭଜା ଖାଇବେ। ଆମ ବାବୁ ଏଠି ଛତୁଆକୁ ଛାଡ଼ି ଦେଇକି ପଖାଳ ଚାରିପଟରେ ବୁଲୁଛନ୍ତି, କାରଣ ଆଳୁ ଚୁନି ଭଜା ହେଇଛି। ସେ ଆଳୁ ଚୁନି ଭଜାକୁ ଭାରି ଭଲ ପାଏ, ସେଥିପାଇଁ ଏଠି ପଖାଳ ଭାତକୁ ଆଳୁ ଚୁନି ଭଜା ବାପ ପୁଅ ବସିକି ଖାଉଛନ୍ତି। ଟେଷ୍ଟି ଟେଷ୍ଟି ଟିକେ କରିଦେଲେ, ଟେଷ୍ଟି ଟେଷ୍ଟି। ମଜାରେ ଖାଉଛି। ଆଉ ଏମିତି ନା। ଛତୁଆ ଖାଇବନି, ପଖାଳ ଭାତ ଖାଇବ ସକାଳୁ ସକାଳୁ। ଆମ ବାବୁଙ୍କର ହେଉଛି ଏଇଟା ମର୍ଣ୍ଣିଂ ବ୍ରେକଫାଷ୍ଟ। ଛତୁଆ ଖାଇବୁନି? ଖରାଦିନେ ପଖାଳ ହେଉଛି ବେଷ୍ଟ। ଆପଣମାନେ ପଖାଳ ଖାଉଛନ୍ତି କି ନାହିଁ, ନିହାତି କମେଣ୍ଟରେ ଜଣାଇବେ। ଆଳୁ ଭଜା ଖାଇବୁ, ଭାତ ଖାଇବୁନି? ଏଠି ଆମର ବାବୁ ଖାଇସାରିକି ସେ ତାଙ୍କ କର୍ମକ୍ଷେତ୍ରକୁ ବାହାରି ଗଲେ। ଆଜିର ମର୍ଣ୍ଣିଂ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଆପଣମାନଙ୍କର ମତାମତ ଜଣାଇବେ। ମୁଁ ତ ନୂଆ ନୂଆ ବ୍ଲଗ୍ ଷ୍ଟାର୍ଟ କରିଛି, ଏ ବିଷୟରେ ସେତେ ବି କିଛି ଜ୍ଞାନ ନାହିଁ। ଆଉ ଆପଣମାନଙ୍କ ସପୋର୍ଟ ମୋର ନିହାତି ଦରକାର। ଆପଣମାନେ ସପୋର୍ଟ କଲେ ନିହାତି ମୁଁ ଆଗକୁ କିଛି ଭୁଲ ଥିଲେ ଆପଣମାନେ ମୋତେ ସାନ ଭଉଣୀ ବୋଲି ଭାବିକି ମୋତେ କ୍ଷମା କରିଦେବେ। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।